ନମସ୍କାର ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ ପ୍ରଶ୍ନ କରେ ସେ କେଉଁ ପ୍ରାଣୀ ଥିଲା ଯିଏକି ପ୍ରଥମେ ମହାକାଶକୁ ଯାଇଥିଲା, ଏହାର ଜବାବ ସମସ୍ତେ ଜାଣିଥିବେ, ଯାହାକି ଥିଲା ଲାଇକା ନାମକ ଏକ ଡଗ୍। ଆମେ ସମସ୍ତେ ଲାଇକାର ନାମ ଶୁଣିଲେ ଖୁସି ହୁଏ କି ସେ ହିଁ ପ୍ରଥମେ ମହାକାଶକୁ ଯାଇଥିଲା, କିନ୍ତୁ ସତରେ କ'ଣ ଲାଇକା ଏକ ଭାଗ୍ୟବାନ ଡଗ୍ ଥିଲା ଯାହାକି ଆମେ ବିଭିନ୍ନ ପ୍ରକାର ବୁକ୍ ଏବଂ ମାଗାଜିନ୍ରେ ଦେଖିବାକୁ ମିଳିଛି, କିନ୍ତୁ ତା ନୁହେଁ। ପ୍ରକୃତରେ ଲାଇକାର କାହାଣୀ ଅନେକ ଦୁଃଖ ଭରା ଥିଲା। ତେବେ ଚାଲନ୍ତୁ ଜାଣିବା ଲାଇକାର ସେହି କାହାଣୀ ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ନିଶ୍ଚିନ୍ତ ଲୁହ ଆସିଯିବ। ଏହି କାହାଣୀଟି ମହାକାଶ ଯାତ୍ରାର ପ୍ରାରମ୍ଭିକ ସମୟ। ସେତେବେଳେ କୌଣସି ପ୍ରାଣୀ ପୃଥିବୀର ବାହାରେ ପାଦ ରଖିନଥିଲେ। ବର୍ତ୍ତମାନ ମନୁଷ୍ୟକୁ ତ ମହାକାଶକୁ ପଠାଯାଇପାରୁଛି, କିନ୍ତୁ ପ୍ରଥମେ ମହାକାଶର ପ୍ରତିକୂଳ ପରିବେଶକୁ ଯାଞ୍ଚ କରିବା ପାଇଁ କୁକୁରକୁ ବଛାଗଲା। ତାହା ଥିଲା 1957 ରୁଷିଆର ମସ୍କୋ ସହର। ମସ୍କୋ ସହରର କେଉଁ ଅପନ୍ତରା ଗଳିରେ ଅନ୍ୟ ସବୁ ବୁଲା କୁକୁର ପରି ଘୁରି ବୁଲୁଥିଲା ଲାଇକା। ସେତେବେଳେ ସେ 3 ବର୍ଷର ଥିଲା। ସେତେବେଳେ ସେ କ'ଣ ଜାଣିଥିଲା ସେ ଆଗକୁ ଇତିହାସର ପୃଷ୍ଠାରେ ନିଜର ନାମ ଲିପିବଦ୍ଧ କରିବ, ଆଉ ସେପଟେ ବୈଜ୍ଞାନିକମାନଙ୍କ ଦ୍ୱାରା ସ୍ପୁଟନିକ୍1ର ସଫଳ ଉତ୍କ୍ଷେପଣ ହୋଇସାରିଥିଲା। ତାପରେ ତ ରୁଷିଆର ସାଇଣ୍ଟିଷ୍ଟମାନେ ଚାହୁଁଥିଲେ ଯେ କୌଣସି ଜୀବିତ ପ୍ରାଣୀକୁ ମହାକାଶକୁ ପଠାଇ ଦୁନିଆବାସୀକୁ ଚମକେଇ ଦେବେ, ତେଣୁ ସେମାନେ କେବଳ 4 ସପ୍ତାହ ମଧ୍ୟରେ ମହାକାଶଯାନକୁ ପ୍ରସ୍ତୁତ କରିଦେଲେ। ତାର ନାମ ରଖିଲେ ସ୍ପୁଟନିକ୍2। ଏଥିରେ କେବଳ କୁକୁରଟିଏ ରହିପାରିବା ଭଳି ଡିଜାଇନ୍ କରାଯାଇଥିଲା। ସେଥିରେ ଗୋଟିଏ ଅକ୍ସିଜେନ୍ ଜେନେରେଟର ଏବଂ ଗୋଟିଏ କାର୍ବନ୍ ଡାଇଅକ୍ସାଇଡ୍ ଅବଜର୍ଭର ଏବଂ ଲାଇକାକୁ ଥଣ୍ଡା ରଖିବା ପାଇଁ ଏକ ଫ୍ୟାନ୍ ଏବଂ କିଛି ଖାଇବା ଜିନିଷ ରଖାଯାଇଥିଲା, ଏବଂ ଲାଇକାର କ୍ୟାବିନ୍କୁ ଏତେ ଛୋଟ କରାଯାଇଥିଲା ଯେପରି କୁକୁରଟି ଏପଟ ସେପଟ ହୋଇପାରିବ ନାହିଁ। ତାପରେ ସେମାନେ ଗଳିର ବୁଲା କୁକୁର ଲାଇକାକୁ ବାଛିଲେ, କାରଣ ବୁଲା କୁକୁର ହିଁ ଅତି ଥଣ୍ଡା ଏବଂ ଭୋକ ସମ୍ଭାଳିପାରିବ। ଲାଇକା ମଧ୍ୟ ଅନ୍ୟ କୁକୁରମାନଙ୍କଠାରୁ ଶାନ୍ତ ସ୍ୱଭାବର ଥିଲା। ତାକୁ ଆଣି ତାର ଟ୍ରେନିଂ ଆରମ୍ଭ କରିଦେଲେ। ଯେହେତୁ ସ୍ପୁଟନିକ୍ର କ୍ୟାବିନ୍ ଅତି ଛୋଟ ଥିଲା, ତେଣୁ ଲାଇକାକୁ ଆଣି ପ୍ରଥମେ 20 ଦିନ ଏକ ଛୋଟ ପିଞ୍ଜରାରେ ରଖିଲେ। ଧୀରେ ଧୀରେ ତାର ଟ୍ରେନିଂ ଶେଷ ହେଲା। ବୈଜ୍ଞାନିକମାନେ ତ ଖୁସି ହୋଇଗଲେ ଜୀବନ୍ତ ପ୍ରାଣୀକୁ ମହାକାଶକୁ ପଠାଇବା ପାଇଁ, କିନ୍ତୁ ବିଚରା ଲାଇକା ତା ପାଇଁ ଖୁସିର ଦିନ ନଥିଲା, କାରଣ ରକେଟ୍ଟି କିପରି ପଠା ହେବ ତାର ବ୍ୟବସ୍ଥା କରାଯାଇଥିଲା, ମାତ୍ର ତାହା କିପରି ଫେରିବ ତାର ବ୍ୟବସ୍ଥା ହୋଇନଥିଲା। ବିଚାରା ଲାଇକାକୁ ଜଣାନଥିଲା ଯେ ସେ ମରିବାକୁ ଯାଉଛି ବୋଲି। ତାପରେ ସ୍ପୁଟନିକ୍କୁ ପଠାଇବାର ଦିନ ଆସିଗଲା। ତାର ପୂର୍ବରୁ ସେହି କ୍ୟାବିନ୍ରେ ଲାଇକାକୁ ଚେନ୍ରେ 3 ଦିନ ବନ୍ଧା ହୋଇଥିଲା। ସେହି ଚେନ୍ରେ ତାକୁ 3 ଦିନ ରଖାଯିବାର କାରଣ ଏହା ଥିଲା ଯେପରିକି ସେ ସେହି ଆଟମୋସ୍ଫିୟର ସହିତ ଖାପ ଖୁଆଇ ନେବ। ତାପରେ 3 ନଭେମ୍ବର 1957 ଲାଇକାର ଅନ୍ତିମ ଦିନ, ତାର କ୍ୟାବିନ୍କୁ ଭଲ ଭାବେ ବନ୍ଦ କରି ସ୍ପୁଟନିକ୍2ର ଉଡ଼ାଣ କରାଗଲା। ମାତ୍ର କେତେ ଘଣ୍ଟା ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲାଇକାର କ୍ୟାବିନ୍ର ତାପମାତ୍ରା ବଢ଼ିଗଲା ଏବଂ ତାର ହାର୍ଟ ରେଟ୍ 103 ରୁ 240 ପହଞ୍ଚିଗଲା। ଏଥିରୁ ଆପଣମାନେ ଅନୁମାନ କରୁଥିବେ ଯେ ଲାଇକା କେତେ ଡରିଯାଇଥିବ। ସେ 3 ଘଣ୍ଟା ପର୍ଯ୍ୟନ୍ତ ମୃତ୍ୟୁ ସହ ସଂଗ୍ରାମ କରିବାରେ ଲାଗିଲା। ଧୀରେ ଧୀରେ ତାପମାତ୍ରା ବଢ଼ି 5 ଘଣ୍ଟା ପରେ ଲାଇକାର ସେନ୍ସରରୁ କୌଣସି ବି ସିଗ୍ନାଲ ମିଳିଲାନି ଏବଂ ବିଚରା କୁକୁର ଲାଇକାର ସେଇଠି ଦୁଃଖଦ ମୃତ୍ୟୁ ଘଟିଥିଲା। ଲାଇକାର ମୃତ୍ୟୁ ପରେ ସ୍ପୁଟନିକ୍2 162 ଦିନ ମହାକାଶରେ ରହିଲା ଏବଂ ଏହାପରେ 14 ଏପ୍ରିଲ 1958 ସ୍ପୁଟନିକ୍2 ପୃଥିବୀର ବାୟୁମଣ୍ଡଳକୁ ଫେରିଆସିଲା ଏବଂ ତାହା ସେତେବେଳେ ପୂରାପୂରି ଜଳିଯାଇଥିଲା। ପରେ 2008 ଲାଇକାର ସମ୍ମାନରେ ରୁଷିଆ ସରକାର ଏକ ଷ୍ଟାଚ୍ୟୁ ବନେଇଲେ। ତେବେ ମଣିଷ ନିଜର ପରୀକ୍ଷା ନିମନ୍ତେ ପଶୁପକ୍ଷୀଙ୍କୁ ବଳିଦେବା କ'ଣ ଠିକ୍ କଥା ଆପଣମାନେ ଚିନ୍ତା କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ଏ ବିଷୟରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।